पूर्व वीडियो रे देइथिबा भलपाइबा सहित आज आप नहीं आसीचु आम लेडीज फैंसी चेन एटा मैम फैंसी डिजाइन रोचे जोटा कि 24.18 ग्राम्स भितर आसी जाऊँ जार कॉस्ट आपण को अलमोस्ट 1,25,000-35,000 भितर आसीब एटा आपण पार्टी वेयर भी पिंधि पारे रेगुलर बेसिस रे भी यूज करि पारे ए वर्तमान दिवाली आउ धनतेरस पाई का आम जे एन टी आप नहीं आस 499 फ्लैट पर ग्राम मेकिंग चार्जेस आज्ञा मैडम सब प्रोडक्ट आउ सब डिजाइन उपर भी 499 पर ग्राम एबे चली छि धनतेरस आउ दिवाली पे अच्छा चेन रो मजी तो कट ग्लेस कोट से तक ए छेटा कोन अछि टिके मते कहबे एटा मैम आपनकर कटिंग डिजाइन रहउछि जोटा कि बहुत डैजल करउछि आउ एटा सेल्फ लाइफ पर्यंत यार सेम ते डैजल करिवो आउ एटी जो देखु छथि एटा मैट फिनिशिंग रहउछि सेति पई यार शाइनिंग टा जस्ट लाइक दैट अच्छा भी तो भल लगुच्छे फैंसी पैटर्न चेन रोचे यहाँ जार वेट आप 24.3 ग्राम्स आसी जाऊँगी हाँ मैम ये फैंसी पैटर्न भी एटा भी आसीज जोटा कि 19.85 रे भी मिल जाव आपन को एटा भी आपन डेली यूज आउ पार्टी यूज रे भी पिंधि पारिबे अच्छा ये सब डिजाइन 499 फ्लैट चलछि जमीती मुझे आपको कही सारी दिवाली और धनतेरस यहाँ मैम रोचे यहाँ भी फैंसी हलो कास्टिंग रोचे हाँ मैम यहाँ आप डेली यूज बेसीस रे भी पिंधि पारे जोटा कि लास्टिंग हाँ मैम यहाँ मैम हलो कास्टिंग कहते डिजाइन टा को जोटा कि आप डेली ओकेजनाली भी पिंधि पारे ना मैम यहाँ हलो कास्टिंग मानने आप डेली यूज बेसीस रे भी पिंधि पारे यहाँ चेपा आज्ञा मैम आज्ञा मैम ये सब रोचे आप लेडीज फैंसी चेन जोटा कि मैम यहाँ देखते हाँ मैम यहाँ स्पाइरल सहित आपन को बॉल पैटर्न भी मिल जाऊँ देखते ये फैंसी चेन टा जोटा कि आप सब शाढ़ी ना मैम कटे कि ଏଇଟା ଦେଖନ୍ତୁ ଏଇଟା ବଲ୍ ପାଟର୍ନ ସହିତ ରହିବ ଯେଉଁଟାକି ସିଙ୍ଗିଲ୍ ଚେନ୍ରେ ରହିବ ଆପଣ ଡେଲି ୟୁଜ୍ କରିପାରିବେ ଲଙ୍ଗ ମାନେ ଆପଣଙ୍କ ଲଙ୍ଗ ଲେନ୍ଥ ରହିଛି ବଢ଼ିଆ ଲାଗୁଛି ଥ୍ରୀ ଲେୟର୍ ହଁ ଏଇଟା ଫ୍ୟାନ୍ସିର ରହୁଛି ହଁ ଏଇଟା ଆପଣ ଲଙ୍ଗ ପଡ଼ିବ ମ୍ୟାମ୍ ଆପଣ ଡେଲି ୟୁଜ୍ କରିପାରିବେ କେତେ ଆସିବ କହିଲେ ଏଇଟା ଆପଣଙ୍କୁ ଆସିଯାଉଛି 19 ଗ୍ରାମ୍ 140 ସବୁ ମାନେ ଏଇଟା 19 ଗ୍ରାମ୍ରୁ 20 ଗ୍ରାମ୍ 25 ଗ୍ରାମ୍ ଏଇ ଭିତରେ ଆପଣଙ୍କୁ ଆସିଯିବ ଯେଉଁଟାକି ଆପଣ ଡେଲି ୟୁଜ୍ ବି କରିପାରିବେ ଲଙ୍ଗ ଲାଷ୍ଟିଂ ବି ରହିବ ଫ୍ୟାନ୍ସି ରହିବ ଷ୍ଟାଇଲିଶ୍ ବି ଆସିଯାଉଛି ବଲ୍ ପ୍ୟାଟର୍ନ ଆସିବ ମ୍ୟାମ୍ ଏଇଟା ସବୁ ଏଇଟା ସବୁ ଆପଣଙ୍କୁ ଡାଇମଣ୍ଡ କଟିଂରେ ଆସୁଛି ସେଥିପାଇଁ ଆପଣ ବହୁତ ସାଇନିଂ ସୁ କରନ୍ତି ଏଇଟା ଆପଣଙ୍କୁ ଯାହାର ୱେଟ୍ ଆପଣଙ୍କୁ 11 ଗ୍ରାମ୍ ଆସୁଛି ବହୁତ ଲାଇଟ୍ ୱେଟ୍ ଅଛି 11 ଗ୍ରାମ୍ ଆସିଯାଉଛି ମ୍ୟାମ୍ ଆଜ୍ଞା ବଲ୍ ଚେନ୍ ଆସିଯାଉଛି ୟାର ମ୍ୟାମ୍ ପ୍ରାଇସ୍ କେତେ ହେବ ସେଇ 499 ମେକିଙ୍ଗ 499 ମ୍ୟାମ୍ ଫ୍ଲାଟ୍ ଅଛି ଆପଣଙ୍କ ଏଭ୍ରି ପ୍ରଡ଼କ୍ଟ ଉପରେ ଆପଣଙ୍କୁ 499 ଆସିବ ଆର ବି ପ୍ରାଇସ୍ ଆପଣଙ୍କୁ ସେ 50,000-55,000 ଯାଏଁ ଆସିଯିବ ଏଇଟା ଗୋଟେ ଦେଖନ୍ତୁ ସେଇ ପାଟର୍ନ ଏଇଟା ଟିକେ ଷ୍ଟ୍ରଙ୍ଗ ରହିବ ମ୍ୟାଟ୍ ଫିନିଶିଂ ରହୁଛି ଏହାର ୱେଟ୍ କେତେ ଆସୁଛି ଆର ୱେଟ୍ ଆପଣଙ୍କୁ 30 ଗ୍ରାମ୍ ଆସିଯିବ ଆର ଲେନ୍ଥ ଆପଣଙ୍କୁ ଦେଖନ୍ତୁ ଲଙ୍ଗ ଲେନ୍ଥର ରହିବ ଡେଲି ୟୁଜ୍ କରିବେ 24 ଲେନ୍ଥ ଆଜ୍ଞା ଆପଣ ଗୋଟେ ଲଙ୍ଗ ଲେନ୍ଥ ରହିଯିବ ଆପଣ ଏଇଟା ଡେଲି ୟୁଜ୍ କରିପାରିବେ ଷ୍ଟ୍ରଙ୍ଗ ରହିବ ବଲ୍ ଚେନ୍ ବି ରହୁଛି ଫ୍ୟାନ୍ସି ଆସିଯିବ ଗ୍ଲେସ୍ ବି ମାରୁଛି ଆଦିରେ କ'ଣ କଟିଂ ଆସିଯାଉଛି ଆପଣଙ୍କର ୱିଥ୍ ମ୍ୟାଟ୍ ପଲିସ୍ ମ୍ୟାଟ୍ ପଲିସ୍ ପାଇଁ ଆପଣଙ୍କର ଏଇଟା ଡଲ୍ ରହୁଛି ଡାଇମଣ୍ଡ କଟିଂ ପାଇଁ ଆପଣ ଏଇଟା ସାଇନିଂ କରୁଛି ମ୍ୟାମ୍ ସେଥିପାଇଁ ଆପଣଙ୍କ ଡିଜାଇନ୍ଟା ବହୁତ ଷ୍ଟାଇଲିଶ୍ ଆଉ ସୋ କରାଯାଉଛି ଏବେ ଦେଖନ୍ତୁ ମ୍ୟାମ୍ ଏଇଟା ସବୁ ପ୍ଲେନ୍ ଚେନ୍ ରହିବ ଇଏ ବହୁତ ପତଳା ଅଛି କିନ୍ତୁ ପତଳା ଅଛି ମ୍ୟାମ୍ କିନ୍ତୁ ଷ୍ଟ୍ରଙ୍ଗ ଲାଗୁଛି ବହୁତ ଷ୍ଟ୍ରଙ୍ଗ ରହିବ ଆପଣଙ୍କ ଏଇଟା 15 ଗ୍ରାମ୍ 16 ଗ୍ରାମ୍ରେ ଆସିଯିବ ଆଚ୍ଛା ଏଇ ଡିଜାଇନ୍ ବି ସବୁ ସେମ୍ ୱେଟ୍ରେ ଅଛି କି ଆଜ୍ଞା ମ୍ୟାମ୍ ଲାଇଟ୍ ୱେଟ୍ରେ ବହୁତ ବଢ଼ିଆ କଲେକ୍ସନ୍ ରଖିଛନ୍ତି ଆପଣ ଏଇଟା ୱିଦିନ୍ 20 ଗ୍ରାମ୍ସ ଭିତରେ ଆପଣ ଏସବୁ ଡିଜାଇନ୍ ପାଇପାରିବେ ଯେଉଁଟାକି ବହୁତ ୟୁଜ୍ କରିପାରିବେ ଏସବୁ ମ୍ୟାମ୍ ୱେଟ୍ କେତେ ଅଛି କହିଲେ ଏଇଟା ହେଭି ଥିବ ଏଇଟା ଆପଣ ବହୁତ ଲାଇଟ୍ ୱେଟ୍ ମ୍ୟାମ୍ ଆସିଯିବ 9 ଗ୍ରାମ୍ରେ ଷ୍ଟାର୍ଟିଂ 9 ଗ୍ରାମ୍ରେ ବହୁତ କମ୍ ଲାଇଟ୍ ୱେଟ୍ରେ ଆପଣ 9 ଗ୍ରାମ୍ରେ ଆସିଯିବ ମ୍ୟାମ୍ ଏଇଟା ପ୍ରାଇସ୍ କେତେ ଆସିବ ଏଇଟା ପ୍ରାଇସ୍ ଆପଣଙ୍କୁ 45,000-50,000 ଆସିଯିବ
ତାପରେ ବି ଆପଣଙ୍କର ମ୍ୟାମ୍ ଏଇଟା ଆମର BIS ହଲମାର୍କ ଷ୍ଟାମ୍ପ ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଲେବର ହଲମାର୍କ ରହୁଛି, HUID କୋଡ୍ ବି ରହୁଛି, ଯେଉଁଟାକି ଆପଣ ଅଲ୍ ଓଭର ଇଣ୍ଡିଆ ଆପଣ ଯେଉଁଠି ବି ଏକ୍ସେସ୍ କରୁଛନ୍ତି ଆପଣଙ୍କୁ 100% ଗୋଲ୍ଡର ମିଳିବ। ଆଚ୍ଛା, କିଛି ସେମିତି ଅଛି କି ଆପଣଙ୍କ ସିଷ୍ଟମ୍? କ୍ୟାରେଟ୍ ମିଟର ଚେକ୍ ଆମର କ୍ୟାରେଟ୍ ମିଟର ବି ଅଛି ମ୍ୟାମ୍, ଆଉ ଆମର ଫୋନ୍ରେ BIS ବ୍ୟୁରୋ ହଲମାର୍କ ଗୋଟେ ଆପ୍ ବି ରହୁଛି, ଆପଣ ଚାହିଁଲେ HUID କୋଡ୍ରୁ ଆପଣ ତାକୁ ସର୍ଚ୍ଚ କରି ଆପଣ କଲେକ୍ସନ୍ ଦେଖିପାରିବେ, ଡିଜାଇନ୍ଟା କେଉଁଠି ଷ୍ଟାମ୍ପିଂ ହୋଇଛି ଆଉ ତା ସବୁ ପ୍ରଡକ୍ଟ ନେଇପାରିବେ। ଏଇଟା ମ୍ୟାମ୍ କେତେଟା ମ୍ୟାମ୍ ଆସିଯାଉଛି ଆମର ତୁଳସୀ ମାଳ, ଏଇଟା ତୁଳସୀ ମାଳ ସହିତ ଗୋଲ୍ଡ ଗୋଲ୍ଡ ଆସିଯିବ। ଆଜ୍ଞା ମ୍ୟାମ୍, ଏଇଟା ତୁଳସୀ ମାଳ ସହିତ ରାଉଣ୍ଡ ବଲ୍ର ଗୋଲ୍ଡ ଆସିଯିବ। ଆଜ୍ଞା, ଆର ବି ବହୁତ ଚାହିଦା ଅଛି, ବହୁତ ଲୋକ ବି ମାନେ କଷ୍ଟମର ଆମର ବି ବହୁତ ଏଇ ଟାଇପ୍ର ଚାହିଦା ରହୁଛନ୍ତି, ଏଇଟା ବହୁତ ସେଲ୍ ହେଉଛି। ଏହାର ଅଲଗା ମାନେ ଅଲଗା ଆସିଯାଉଛି ମ୍ୟାମ୍, ଦେଖନ୍ତୁ ଏଇଟା ଗୋଟେ ଏଇଟା ହ୍ୱାଇଟ୍ ବଲ୍ସ ରହୁଛି, ରହିବ ଏଇଟା ହ୍ୱାଇଟ୍ କଲର୍ ବଲ୍ସରେ ଗୋଲ୍ଡର ବଲ୍ ରହିବ, ହ୍ୱାଇଟ୍ ଟୁ ଗୋଲ୍ଡଟା ମ୍ୟାଚିଂଟା ବହୁତ ବଢ଼ିଆ ଲାଗୁଛି। ତା'ର ଡାଇମଣ୍ଡ ପଲିସ ପାଇଁ ଆପଣଙ୍କର ବହୁତ ସାଇନିଂ କରୁଛି, ଆଉ ଏ ସାଇନିଂଟା ଆପଣଙ୍କର ଲଙ୍ଗ ଲାଷ୍ଟିଂ ରହିବ ମ୍ୟାମ୍, ଆଉ ଆପଣଙ୍କ ଲାଇଫ୍ ଟାଇମ୍ ବି ସର୍ଭିସ୍ ବି ରହୁଛି, ଜେଣ୍ଟସ୍ ଜୁଏଲରି ତରଫ। ହଁ ଆଜ୍ଞା, ଆପଣମାନେ ଆପଣ ତ ମ୍ୟାମ୍ ଦେଖିଲେ ଆମର ଲେଡ଼ିଜ୍ ଆଉ ଜେଣ୍ଟସ୍ ବହୁତ ୟୁନିକ୍ କଲେକ୍ସନ୍, ଲଙ୍ଗ ଚେନ୍ ଦେଖିଲେ, ଫ୍ୟାନ୍ସି ଡିଜାଇନ୍ ଦେଖିଲେ। ଆଜ୍ଞା ଆଜ୍ଞା, ମୋତେ ତ ବହୁତ ବଢ଼ିଆ ଲାଗିଲା, ସବୁ ଡିଜାଇନ୍ ଲାଇଟ୍ ୱେଟ୍ରେ ବି ବହୁତ ବଢ଼ିଆ ଅଫର୍ ବି ଲାଗିଛି ମ୍ୟାମ୍, ଫ୍ଲାଟ୍ ଆମର 499 per gram ରହୁଛି, ଆଉ ତାପରେ ବି ଆମର ଗୋଟେ ବମ୍ପର ଅଫର୍ ରହୁଛି, ଆପଣ ପ୍ରତ୍ୟେକ 10,000 ଗୋଟେ ଲକି କୁପନ୍ ବି ନେଇପାରିବେ। କୁପନ୍ କାର୍ଡ଼ ମାନେ କ'ଣ ସେଥିରେ? ଆପଣଙ୍କର ଗୋଟେ ଲକି କୁପନ୍ ରହୁଛି, ଯେଉଁଟାକି ଆପଣ ଯଦି 10,000 କିଛି ଜିନିଷ ପର୍ଚେସ୍ କରୁଛନ୍ତି ଗୋଟେ କୁପନ୍ ରହିବ, ଯାହାର ଆପଣଙ୍କୁ ପର୍ ମନ୍ଥର ଲାଷ୍ଟକୁ ଆମର ସେଇଟା ବିଜେତା ଘୋଷଣା କରାଯାଉଛି। ଫାର୍ଷ୍ଟ ପ୍ରାଇଜ୍ ରହୁଛି ଆପଣଙ୍କୁ ମିଳିବ TVS ର ଜୁପିଟର୍ ସ୍କୁଟି, ସେକେଣ୍ଡ ୱାନ୍ ହେଉଛି 190 liter ରେଫ୍ରିଜରେଟର୍, ଆଣ୍ଡ ଥାର୍ଡ ୱାନ୍ରେ ମିଳିବ ଆପଣଙ୍କୁ ଗୋଟେ 40-inch LED TV। ଯଦି 100,000 ପର୍ଚେସ୍ କଲି ତାହେଲେ ଆପଣଙ୍କୁ 100,000 କିଣାକିଣି କଲେ 10,000 ପ୍ରତି ଗୋଟେ କୁପନ୍ ହେଲେ ଆପଣଙ୍କୁ 10 କୁପନ୍ ମିଳିବ 100,000। ହଁ ଆଜ୍ଞା, ଆପଣ ଆଉ କାହିଁକି ଲେଟ୍ କରୁଛନ୍ତି, ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ ଆମର JNT ଜେମ୍ସ ଆଣ୍ଡ ଜୁଏଲେରୀକୁ, ଆଉ ଆମର ମଜାଦାର ଅଫର୍ର ଲାଭ ଉଠାନ୍ତୁ। କଳ୍ପନାରୁ କିଛି ଅଧିକ JNT ଜେମ୍ସ ଜୁଏଲେରୀ।